ପଶ୍ଚିମବଙ୍ଗର ସନ୍ଦେଶଖାଲିରେ ଯୌନ ନିର୍ଯାତନା ଅଭିଯୋଗ ଘଟଣା କୋଲକାତା ହାଇକୋର୍ଟର ଅନୁମତି ପରେ ଆଜି ଶୁଭେନ୍ଦୁ ଅଧିକାରୀ ଶଙ୍କର ଘୋଷଙ୍କ ସମେତ ଅନ୍ୟ ବିଜେପି ବିଧାୟକ ହିଂସାଗ୍ରସ୍ତ ସନ୍ଦେଶଖାଲିରେ ପହଞ୍ଚିଛନ୍ତି। ପୂର୍ବରୁ ସେମାନେ ସେଠାକୁ ପହଞ୍ଚିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ରାମପୁରଠାରେ ଅଟକା ଯାଇଥିଲା। ତେବେ କୋଲକାତା ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ତାଙ୍କୁ ସେଠାକୁ ଯିବାକୁ ଅନୁମତି ମିଳିଛି ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଏହି ମାମଲାରେ ଏସ୍ଆଇଟି ତଦନ୍ତ ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ ଏବଂ କଲିକତା ହାଇକୋର୍ଟରେ ଅପିଲ୍ କରିବା ପାଇଁ କହିଥିଲେ। ଅନ୍ୟପଟେ ଜାତୀୟ ମହିଳା କମିଶନ ମୁଖ୍ୟ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ଦେଖା କରି ଏହି ମାମଲା ସମ୍ପର୍କରେ ଆଲୋଚନା କରିଛନ୍ତି। କିଛି ଦିନ ହେବ ସନ୍ଦେଶଖାଲି ମାମଲାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏଠାକାର ଶତାଧିକ ମହିଳା ତୃଣମୂଳ କଂଗ୍ରେସ ନେତା ଶାହାଜାହାନ ଶେଖ ଏବଂ ତାଙ୍କ ସହଯୋଗୀ ଗାଁ ଲୋକଙ୍କ ଜମି ଜବର ଦଖଲ କରିବା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।